ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ଆଜି ମୋ ପାଇଁ ବହୁତ ବଡ଼ ଗର୍ବର ଦିନ ଆଉ ଗୌରବର ଦିନ। ତ ସୁଭଦ୍ରା ଶକ୍ତି ମେଳା ଯେଉଁ କେନ୍ଦ୍ରାପଡ଼ାରେ 2026ରେ ଯେଉଁ କେନ୍ଦ୍ରାପଡ଼ାରେ ମେଳା ଚାଲିଛି, ତ ସେଠି ସମନ୍ୱିତ ଚାଷୀ ହିସାବରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଆଉ ଷ୍ଟେଜକୁ ଡକାଯାଇକି ଆମକୁ ସମ୍ମାନିତ କରିବାର ବ୍ୟବସ୍ଥା ଥିଲା। ତ ପ୍ରଥମେ ଫୁଲ ତୋଡ଼ା ଦେଇ, ପ୍ରଥମେ ଫୁଲ ତୋଡ଼ା ଦେଇକି ଆମକୁ ସ୍ୱାଗତ ଜଣାଗଲା। ତାପରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଫୁଲ ଦେଇ ସଭା କାର୍ଯ୍ୟକୁ ଆରମ୍ଭ କରାଗଲା। ତାପରେ ସେଠି ଯେଉଁ ଆମକୁ ଡକାଯାଇଥିଲା ସମନ୍ୱିତ ଚାଷ ହିସାବରେ, ଚାଷୀ ହିସାବରେ, ତ ଆମର ସକ୍ସେସ୍ ଷ୍ଟୋରିଟା ଯେଉଁଟା, ଆପଣ କେମିତି ସଫଳ ହେଲେ ସେ ବିଷୟରେ ଆମକୁ କିଛି କହିବାକୁ ସୁଯୋଗ ମିଳିଥିଲା। ଆଉ ଚାଷ ବିଷୟରେ କେମିତି କ'ଣ ଚାଷ କରୁଛି ଆଉ ମୋ ଅର୍ଗାନିକ୍ ଚାଷ, ଯେଉଁଟାକି ଜୈବିକ ପଦ୍ଧତିରେ ଚାଷ, ସେଇଟା ସମ୍ପୂର୍ଣ୍ଣ ଭାବରେ ସଭାରେ କହିଥିଲି। ଆଉ ସମନ୍ୱିତ ଚାଷ, ଗାଈ, କୁକୁଡ଼ା, ବତକ, ଛେଳି ଆଉ ସେ ସବୁ ରଖାଯାଉଛି। ତାପରେ ପୋଖରୀରେ ମାଛ ଚାଷ ଅଛି। ସେକେଣ୍ଡରେ ଆଉ ଗୋଟିଏ ପୋଖରୀରେ ମୋର ଆଜୋଲା ଚାଷ କରାଯାଇଛି। ଆଉ ପରିବା ଚାଷ, ତା ସହିତ ଫଳ, ଆମ୍ବ, ନଡ଼ିଆ, ପଣସ, ଡାଳିମ୍ବ, ସବୁ ପ୍ରକାର ଡ୍ରାଗନ୍ ଫ୍ରୁଟ୍ସ, ଆପେଲ୍ ବେରି, ଆଉ ଗାଈ, କୁକୁଡ଼ା, ବତକ ସବୁ ପ୍ରକାର ଚାଷ। ଆଉ ବର୍ଷା ଦିନେ ଧାନ ଚାଷ, ମୁଗ ଚାଷ, ପରିବା ଚାଷ, ସବୁ ପ୍ରକାର ଚାଷ କରୁଛି। ସେଇ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିଲା। ଆଉ ଆମେ ତ ସାଧାରଣ ଗୃହିଣୀ, ସଭାରେ ଏତେ କହିବାର ମାନେ ଶୈଳୀ ଜଣା ନଥିଲା, ତଥାପି କହିଛି ଯେତିକି ମୁଁ କରୁଛି। ଚାଷଟାକୁ ଆମେ କେମିତି କ'ଣ କରିଛୁ ସେଇ ବିଷୟରେ ଆମେ ଜଣେଇଥିଲୁ। ଆଉ ଖୁସିର ଅନୁଭବ ଅନୁଭୂତି ଥିଲା, ଆମକୁ ସେ ଜାଗାରେ ସମ୍ମାନିତ କରାଗଲା। ଆଉ ଆଜି ଯଦି ସମ୍ମାନିତ ପାଇଁ ଯୋଗ୍ୟ ଭାବରେ ଚୟନ କରାଯାଇଛି, ସେଇଟା ମୋ ପରିବାର ପାଇଁ। ଆମେ ସମସ୍ତେ ମିଶିକି ଚାଷ କରୁଛୁ ବୋଲି ଆଜି ସେ ଜାଗାକୁ ମୋତେ ଡକାଗଲା ଆଉ ନିମନ୍ତ୍ରଣ ଦିଆଗଲା। ତ ସାଙ୍ଗମାନେ, ଅନୁଭୂତି ବହୁତ ନିଆରା। ସାଧାରଣ ଜଣେ ଗୃହିଣୀକୁ ଏତେ ବଡ଼ ଷ୍ଟେଜରେ ଡାକିକି